ପିଲାବେଳେ ପୋଇଖାଡ଼ିର ନାଁ ଶୁଣୁଥିଲି ଯେମିତି ସଙ୍କଟ ମାଡ଼ି ବସୁଥିଲା। ଆପଣମାନଙ୍କୁ ବି ସେମିତି ଲାଗେ ନା? ତ କମେଣ୍ଟରେ ନିହାତି ଜଣାଇବେ। ବୋଉ ତ କୁହେ ମୋର, ତୁ ଆଜି ଯଦି ପୋଇଖାଡ଼ି ନ ଖାଇବୁ, ତୋର ଆଜି ଦିନ ସାରା ଖାଇବା ବନ୍ଦ। କାହିଁକି କେଜାଣି ଏବେ ତ ସେଇଟା ପୁରା ପ୍ରିୟ ହେଇଗଲାଣି, କିନ୍ତୁ ଖୋଜିଲେ ବି ମିଳେନି। ଗାଁଠୁ ଯେତେବେଳେ ଆପଣ ଦୂରରେ ରହିବାକୁ ଆରମ୍ଭ କରିବେ ନା, ସେତେବେଳେ ଆପଣଙ୍କୁ ସେଇ ଜିନିଷର ଅଭାବ ହେବ ଆଉ ଅଜାଣତରେ ସେଇଟା ବି ପ୍ରିୟ ହେଇଯିବ। ତେଣୁ ଏଇଠି ତ ମୋତେ କିଣିକି ଖାଇବାକୁ ପଡ଼େ, କିନ୍ତୁ ଏଇଠି ଆଣ୍ଟି ଲଗେଇ ଦେଇଛନ୍ତି ପୋଇଖାଡ଼ି ତ ଯେହେତୁ ମୋତେ ପୋଇଖାଡ଼ି ସହଜରେ ମିଳିଯାଏ। ମୁଁ ସେ ଗଛରୁ ଗୋଟିଏ ଗୋଟିଏ ଲୁଚେଇକି ଆଣି ଖାଇଦିଏ, କିନ୍ତୁ ଆଣ୍ଟି ଖୋଜିଲା ବେଳକୁ କିଛି ନଥାଏ। ତ ପୋଇ ଆଳୁର ବେସର ପାଇଁ ମୁଁ ଏଇଠି ପୋଇକି ଭଲସେ ପୁରା କ୍ଲିନ୍ କରିକି ଆଗରୁ ରଖିଦେଇଥିଲି। ସିଝା ଆଳୁକୁ ନେଇ କାଟି ଦେଇଥିଲି। ଅଦା ରସୁଣ ପେଷ୍ଟ ଆଉ ସୋରିଷ ଜିରାର ବାଟଣ ପ୍ରସ୍ତୁତ କରିଦେଇଥିଲି। କଡ଼େଇରେ ତେଲ ଗରମ କରିକି ପିଆଜ, ଅଦା, ରସୁଣ ଭଲସେ କଷେଇକି ସେଥିରେ ଗୁଣ୍ଡ ଲଙ୍କା, ହଳଦୀ ପକାଇକିନା ସ୍ୱାଦ ଅନୁସାରେ ଲୁଣ ଦେଇକି ପୋଇଖାଡ଼ି ଆଉ ଆଳୁକୁ ଭଲସେ କଷେଇକି ତାକୁ ଟିକେ ସିଝେଇବା ପାଇଁ ପାଣି। ପୋଇ ଆଳୁ ସିଝିଗଲା ପରେ ମୁଁ ସେଥିରେ ଟମାଟର ଆଡ଼୍ କରିଦେଇଥିଲି, କାହିଁକିନା ଟମାଟର ଆଡ଼୍ କରିବାକୁ ମୁଁ ଭୁଲି ଯାଇଥିଲି। ଟମାଟର ଟିକେ ସିଝିଲା ପରେ ମୁଁ ଗରମ ମସଲା ଆଡ଼୍ କରିଦେଇଥିଲି। ତାପରେ ମୋର ରେଡ଼ି ହେଇଗଲା ପୋଇ ଆଳୁ ବେସର ବା ପୋଇ ଆଳୁ ରାଇ। କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।